କଟକ ଜିଲ୍ଲା ଚୌଦ୍ୱାର ପୌରାଞ୍ଚଳରେ ଥିବା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଦୁର୍ଦ୍ଦଶା ଏବେ ସାମ୍ନାକୁ ଆସିଛି। ଡାକ୍ତର ଅଭାବରୁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚୌଦ୍ୱାର ପୌରପାଳିକା ନିକଟରେ ଥିବା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଚୌଦ୍ୱାର ସହିତ ଆଖପାଖ ଅନେକ ପଞ୍ଚାୟତର ଲୋକମାନେ ଚିକିତ୍ସା ପାଇଁ ନିର୍ଭର କରୁଥାନ୍ତି। କିନ୍ତୁ ଏଠାରେ ବର୍ତ୍ତମାନ ଦେଖାଦେଇଛି ଗଭୀର ଅବ୍ୟବସ୍ଥା। ପୂର୍ବରୁ ଏଠାରେ ଜଣେ ଅଭିଜ୍ଞ ଡାକ୍ତର ଚିକିତ୍ସା ସେବା ଦେଉଥିଲେ, କିନ୍ତୁ ସେ ଅବସର ନେବା ପରେ 2 ମାସରୁ ଅଧିକ ସମୟ ହେବ ନୂତନ ଡାକ୍ତର ନିଯୁକ୍ତି ହୋଇନାହିଁ। ଏହାର ପରିଣାମରେ ଦୂର ଦୂରାନ୍ତରୁ ଆସୁଥିବା ରୋଗୀମାନେ ଭାରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଣ୍ଠୁଜନିତ ରୋଗ, ଦନ୍ତ ଚିକିତ୍ସା, ସ୍ତ୍ରୀ ଓ ପ୍ରସୂତି ବିଭାଗ, ପୋଷଣ ସମ୍ବନ୍ଧୀୟ ସେବା ଥିବା ସତ୍ତ୍ୱେ ଡାକ୍ତର ଅଭାବରୁ ସମସ୍ତ ସେବା ପ୍ରାୟ ଅଚଳ ଅବସ୍ଥାରେ ପହଞ୍ଚିଛି। ନୀଳିମା ତ୍ରିପାଠୀ, ଚୌଦ୍ୱାର ନଗର କଂଗ୍ରେସର ସଦସ୍ୟ। ଦେଖନ୍ତୁ, ଚୌଦ୍ୱାର ମ୍ୟୁନିସିପାଲିଟି ଯୋଉ ହସ୍ପିଟାଲ ଅଛି, ସେଇଥିରେ କେବଳ ଚୌଦ୍ୱାର ମ୍ୟୁନିସିପାଲିଟି ଲୋକ ନିର୍ଭର କରୁନାହାନ୍ତି, ସେଥିରେ ଆଖପାଖ ଅଞ୍ଚଳ ଲୋକ ବି ନିର୍ଭର କରୁଛନ୍ତି। ଆଉ ମୁଁ ଯାହା ଜାଣିବାକୁ ପାଇଲି, ସେଠି ଡକ୍ଟର ନାହାନ୍ତି। ଇଏ ବହୁତ ବଡ ସମସ୍ୟା। ମାନେ ଗୋଟେ ହସ୍ପିଟାଲ ହେଲା, ସେଇଥିରେ ଡକ୍ଟର ନାହାନ୍ତି। ଲୋକ, ମୁଁ ନିଜେ ବି ସେଇଥିରେ ଭୁକ୍ତଭୋଗୀ। ମୁଁ ବି ଯାଇଛି, ଦି ତିନି ଥର ଖଣ୍ଡେ ଫେରିକି ଆସିଛି। ମାନେ ଇଏ કોઈ ଛୋଟ ମୋଟ ସମସ୍ୟା ନି, ଇଏ ବହୁତ ବଡ ସମସ୍ୟା। ଯେତେ ଶୀଘ୍ର ୟାକୁ ଆମ ସରକାର ଏ ସମସ୍ୟାଟାକୁ ଦୂର କରିବାକୁ ଚେଷ୍ଟା କରିବେ, ତାହେଲେ ବହୁତ ଭଲ ହବ। କାରଣ ଏଇଠି ସ୍ୱାସ୍ଥ୍ୟ ହିଁ ସମ୍ପଦ। କଥାରେ କୁହାଯାଏ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଉ ସ୍ୱାସ୍ଥ୍ୟଟାକୁ ହିଁ ଯଦି ଧ୍ୟାନ ଦଉନାହାନ୍ତି, ତାହେଲେ ଆଉ କଣ କୁହାଯିବ? ତାପରେ ଆପଣ ରିସେଣ୍ଟଲି ଏବେ ଦେଖିଲେ, କଟକ ଏସସିବି ବଡ ମେଡିକାଲରେ ଯୋଉଭଳି ଇନସିଡେଣ୍ଟ ହେଲା, ସେଠି ତ ଲୋକ ବଞ୍ଚିବାକୁ ଯାଇଥିଲେ ନା, ମରିବା ପାଇଁ ଯାଇନଥିଲେ। ତ ମାନେ କହିବାକୁ ଗଲେ ଏଠି ସ୍ୱାସ୍ଥ୍ୟ ମନ୍ତ୍ରୀ ବିଜେପିର ପୁରାପୁରି ଫେଲ। ମାନେ ମୁଁ ବୁଝିପାରୁନି ସେ କଣ କାମ କରୁଛନ୍ତି, କଣ କରୁଛନ୍ତି, କିଛି ବୁଝା ଯାଉନି। ସ୍ୱାସ୍ଥ୍ୟ ମନ୍ତ୍ରୀ ଟୋଟାଲି ଫେଲ। ମାନେ ଏତେ ବଡ ଇନସିଡେଣ୍ଟ ସେଠି ହେଇଗଲା, 12 ଜଣ ଲୋକ ମରିଗଲେ, ତାଙ୍କ ଉପରେ କୌଣସି ଏପର୍ଯ୍ୟନ୍ତ ଆକ୍ସନ ନାହିଁ। ଚୌଦ୍ୱାର ଗୋଟେ ମ୍ୟାମ୍, ଯୋଉ ଆମ ଚୌଦ୍ୱାର ଯୋଉ ସମସ୍ୟା ରହିଛି, ଏହା ଉପରେ କଣ କହିବେ? ଚୌଦ୍ୱାର ସମସ୍ୟା ତା ସାଙ୍ଗେ ଇନକ୍ଲୁଡ ଅଛି। ଯଦି ବଡ ହସ୍ପିଟାଲ ଏଇ ଅବସ୍ଥା, ତାହେଲେ ଛୋଟ ହସ୍ପିଟାଲ କୁ କିଏ ଦେଖୁଛି? ଗୋଟେ ବଡ ହସ୍ପିଟାଲ, ଓଡିଶାର ସବୁଠୁ ବଡ ମେଡିକାଲ, ତା ଅବସ୍ଥା ଏଇଆ, ତାହେଲେ ମ୍ୟୁନିସିପାଲିଟି ହସ୍ପିଟାଲ କୁ ତ ଏମାନଙ୍କର ଆହୁରି ଜିରୋ ନଜର, ଜମା ନଜର ନାହିଁ। ବର୍ତ୍ତମାନ ସ୍ଥାନୀୟର ଯିଏ ଅଛନ୍ତି, ଆମର ସ୍ୱାସ୍ଥ୍ୟର ସିଡିଏମ ଅଛନ୍ତି, ସ୍ୱାସ୍ଥ୍ୟ ବିଭାଗ ଅଛି, ସେ ପୁରା ଚିର ନିଦ୍ରାରେ ଗୋଟେ ଟାଇପ ର ଅଛି। ଏହା ଉପରେ କଣ ନିବେଦନ କରିବେ ସିଡିଏମ ଆଉ ସ୍ୱାସ୍ଥ୍ୟ ବିଭାଗ? ଶୁଣନ୍ତୁ, ନିବେଦନ କରାଯିବା କଥା ନୁହେଁ। ଏଇଟା ତାଙ୍କ ଦାୟିତ୍ୱ, ରେସ୍ପନ୍ସିବିଲିଟି। ସେ କାହା ଦ୍ଵାରା କଣ୍ଟ୍ରୋଲ ହଉଛନ୍ତି, କଣ କରୁଛନ୍ତି, ସେଟା ସିଏ ଜାଣିଥିବେ। ଆଉ ସ୍ୱାସ୍ଥ୍ୟ ପାଇଁ ନିବେଦନ କରାଯାଏନି। ସ୍ୱାସ୍ଥ୍ୟ ମନ୍ତ୍ରୀ ଟୋଟାଲି ଫେଲ। ଆପଣ ମାନେ ଦେଖିଥିବେ, ବିଗତ ନ୍ୟୁଜରେ ଦେଖିଥିବେ ଯେ ସ୍ୱାସ୍ଥ୍ୟ ମନ୍ତ୍ରୀ ଟୋଟାଲି ପୁରାପୁରି ଫେଲ। ଆଉ ଆପଣଙ୍କର ଯୋଉ ଆମର ଷ୍ଟାଣ୍ଡିଂ ଏମଏଲଏ ଅଛନ୍ତି, ସେ ତ ବାପାଙ୍କ ପ୍ରତିଶୋଧ ନେବାରେ ବ୍ୟସ୍ତ। ଚୌଦ୍ୱାରରେ କଣ ହଉଛି, ତାଙ୍କର କିଛି ଧ୍ୟାନ ହିଁ ନାହିଁ। ମ୍ୟାମ୍, ଏହାର ସ୍ଥାୟୀ ସମାଧାନ ପାଇଁ କଂଗ୍ରେସ ତରଫରୁ ସେମିତି କିଛି? ଆମେ ହଉଛୁ ବିରୋଧୀ ଦଳ। ଆମେ ସରକାରୀ ଦଳର ଯେତିକି ଦୋଷ ଦୁର୍ଗୁଣ ଅଛି, ତାକୁ ଆମେ ଖୋଜିକି ଆଣିପାରିବୁ। ଆଉ କାମ କରିବା କାମ ହଉଛି ତାଙ୍କର। ଜନତା ତାଙ୍କୁ ଭୋଟ ଦେଇଛନ୍ତି, ତାଙ୍କୁ ଶାସକରେ ବସେଇଛନ୍ତି। ସେଥିପାଇଁ ସେ କେମିତି ସବୁ ଜିନିଷକୁ କେତେ ଭଲ କି ହ୍ୟାଣ୍ଡେଲ କରିବେ, ସେ ଦାୟିତ୍ୱ ତାଙ୍କର। ଆଉ ଯଦି ବିଜେପି ସରକାର ଥାଇକିରି ମାନେ ବିଜେଡି ତ ସରକାରରେ ନାହିଁ କହିବାକୁ ଗଲେ। ଆଗାମୀ ଦିନରେ ବି ବିଜେଡି ସରକାରରେ ଥିଲା ଯେ ପୂର୍ବରୁ ବି ଏ ସମସ୍ୟାର ସମାଧାନ ହେଇନଥିଲା, ଏବେ ବି ସେ ସମସ୍ୟାର ସମାଧାନ ହେଇପାରୁନି। ମାନେ କହିବାକୁ ଗଲେ ଏଇ ଜାଗାର ଷ୍ଟାଣ୍ଡିଂ ଏମଏଲଏଙ୍କର ଦୋଷ ଅଛି। ଏମଏଲଏଙ୍କର ଦୋଷ ଅଛି। ସେ ନିଜ ଚୌଦ୍ୱାର କୌଣସି ଜିନିଷକୁ ଧ୍ୟାନ ଦଉନାହାନ୍ତି। ନା ସ୍ୱାସ୍ଥ୍ୟକୁ ଧ୍ୟାନ ଦଉଛନ୍ତି, ନା ଖେଳକୁ ଧ୍ୟାନ ଦଉଛନ୍ତି। କୌଣସିଥିରେ ତାଙ୍କର ଚୌଦ୍ୱାର ପ୍ରତି ତାଙ୍କର କୌଣସି ଆନ୍ତରିକତା ହିଁ ନାହିଁ। ଯେ ଏହାର ସ୍ଥାୟୀ ସମାଧାନ ପାଇଁ କଂଗ୍ରେସ ତରଫରୁ ସେମିତି କିଛି ଯୋଜନା? ନିହାତି। ମୁଁ ଏତିକି କହିବି, ନିବେଦନ କରୁଛି ସିଡିଏମ କୁ, ଆପଣ ଦୟା କରିକି ଟିକେ ଦେଖନ୍ତୁ। ଆଖପାଖ ଅଞ୍ଚଳ ଲୋକ ବହୁତ ହଇରାଣ ହଉଛନ୍ତି। ତାଙ୍କ ବିଷୟରେ ଟିକେ ଚିନ୍ତା କରନ୍ତୁ। ଆପଣ ଆପଣଙ୍କ ନିଜ ଡ୍ୟୁଟି ତ ପୂରଣ କରନ୍ତୁ। ଜ୍ଞାନେନ୍ଦ୍ର କୁମାର ସ୍ୱାଇଁ, ରାଜ୍ୟ ସାଧାରଣ ସମ୍ପାଦକ, ବିଜେପି ଓବିସି ମୋର୍ଚ୍ଚା। ତ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗତ 2 ମାସ ହେବ ଡାକ୍ତର ଶୁଣନ୍ତୁ, ଚୌଦ୍ୱାର ସ୍ୱାସ୍ଥ୍ୟ କେନ୍ଦ୍ର ଯେତେବେଳେ ହେଇଥିଲା, କପାଳେଶ୍ୱର ଥିଲାବେଳେ, ସେତେବେଳେ ମଧ୍ୟ ଯୋଉ ସରକାର ଥିଲେ, ସେତେବେଳେ କୌଣସି ପ୍ରକାର ପରମାନେଣ୍ଟ ଡାକ୍ତର ଏଠି ଆପଏଣ୍ଟମେଣ୍ଟ କରିବାରେ ବିଫଳ ହେଲେ। ଏବଂ ତାପରେ ଯେତେବେଳେ ପରିବର୍ତ୍ତନ ହେଇଗଲା, ଏଠୁ ଉଠି ଯାଇକିନା ଚୌଦ୍ୱାର ପୌରପାଳିକା ଅଧୀନରେ ସେଠି ହେଲା, ସେତେବେଳେ ମଧ୍ୟ ଚୌଦ୍ୱାରରେ କୌଣସି ପ୍ରକାର ଡକ୍ଟରକୁ ପରମାନେଣ୍ଟ ଡକ୍ଟର ଭାବରେ ଆପଏଣ୍ଟମେଣ୍ଟ ଦିଆଗଲା ନାହିଁ। ଯୋଉ ସାର୍ ଜଣେ, ରବି ସାର୍ ରହିଥିଲେ, ସିଏ ଟେମ୍ପରାରୀ ଭାବରେ କାମ କରୁଥିଲେ ଏବଂ ତାଙ୍କର ଛାଡିଲା ପରେ ସିଏ ଥିଲା ଅବସ୍ଥାରେ ମଧ୍ୟ ଯେତେ ଚୌଦ୍ୱାର ଯୋଉ 60,000 ଜନବସତିକୁ ନେଇକି ଯୋଉ ଲୋକ, ଯେତିକି ଲୋକ ଯାଉଥିଲେ, ସେଥିପାଇଁ ସେଠି ଡକ୍ଟରର ଯେତିକି ଆବଶ୍ୟକତା, ସେତିକି ଆବଶ୍ୟକତା ଫୁଲଫିଲ କରିପାରୁନଥିଲେ। ସିଏ ମଧ୍ୟ ନିଜେ ଅସମର୍ଥ ହେଇଯାଇଥିଲେ, ରିଜିଡ୍ ହେଇଯାଇଥିଲେ ଯେ ମୁଁ ଏତେ ଲୋକଙ୍କୁ ଦେଖିବା ମୋ ପାଖରେ ସମ୍ଭବପର ହଉନି, ବହୁତ ରୋଗୀ ଫେରିକି ଯାଉଛନ୍ତି। ସେତେବେଳେ ମଧ୍ୟ ଅନେକ ଥର ଆମେ ଲେଖିକି ଦେଇଥିଲୁ ଯେ ଏଠି ତୁରନ୍ତ ନୂଆ ଡକ୍ଟର ଆଉ ଜଣଙ୍କୁ ଆପଏଣ୍ଟମେଣ୍ଟ କରାଯାଉ। ଏବଂ ତା ତ ନୂଆ ଆପଏଣ୍ଟମେଣ୍ଟ ତ ହବା ଦୂରର କଥା, ସେ ଡାକ୍ତର ପଳେଇଲା ପରେ ଆଉ ଯୋଉ ଜଣେ ଲେଡି ଡକ୍ଟରଙ୍କୁ ପଠେଇଲେ, ସିଏ ମଧ୍ୟ କିଛି ଦିନ ପରେ ରିଜାଇନ ଦେଇଦେଲେ। ଆଜି ଦେଖିବାକୁ ଗଲେ ଡାକ୍ତର ଟୋଟାଲି ନାହାନ୍ତି ହସ୍ପିଟାଲରେ। ବର୍ତ୍ତମାନ ଦେଖିବାକୁ ଯାଉଛୁ ଯେ ଚୌଦ୍ୱାର ମ୍ୟୁନିସିପାଲିଟି ଅଣ୍ଡରରେ ଯୋଉଠି ଅଛି ଏବଂ ସ୍ୱାସ୍ଥ୍ୟ ସିଡିଏମଓଙ୍କ ଅଣ୍ଡରରେ ଅଛି ଏବଂ ମ୍ୟୁନିସିପାଲିଟିରେ ଯୋଉ ସରକାର ଅଛନ୍ତି, ତାଙ୍କୁ ଯେତେ ଥର କହିଲା ପରେ ମଧ୍ୟ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ସୁଧାର ଆସିଲାନି। ଲୋକ ଡେଲି ହଇରାଣ ହଉଛନ୍ତି, ଡେଲି ଯାଉଛନ୍ତି, ଲାଇନ ଲଗାଉଛନ୍ତି। ମୁଁ ମଧ୍ୟ ଦି ତିନି ଥର ଯାଇକି ସେଠିକାର ଅପ୍ରୀତିକର ସ୍ଥିତିରେ ନିଜେ ସେ ଡକ୍ଟରଙ୍କ ସହିତ କଥା ହେଇଥିଲି। ଆଜି ଏବେ ଗଲାଠୁ ଫାର୍ମାସିଷ୍ଟ ସେଠି ରୋଗୀ ଦେଖୁଛନ୍ତି। କିନ୍ତୁ ବଡ ଦୁଃଖର କଥା, ମୁଁ ଚେଷ୍ଟା କରୁଛି ବହୁତ ଶୀଘ୍ର ସିଡିଏମଙ୍କ ସହିତ କଥା ହେବି, କଲେକ୍ଟର ସହିତ କଥା ହେଇକି କିଭଳି ଭାବରେ ନୂଆ କରି ଆଉ ଥରେ କେମିତି ତାକୁ କାର୍ଯ୍ୟକ୍ଷମ କରାଯିବ, ଲୋକ କେମିତି ଉପକୃତ ହେବେ, ବହୁତ ଶୀଘ୍ର ତା ଉପରେ ଆକ୍ସନ ନିଆଯିବ। ସ୍ୱାସ୍ଥ୍ୟ କେନ୍ଦ୍ରର ଏହି ଅବସ୍ଥା ପ୍ରତି ସ୍ଥାନୀୟ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀମାନେ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଦି ଶୀଘ୍ର ଡାକ୍ତର ନିଯୁକ୍ତି ଓ ସୁବିଧା ସୁଧାର କରାଯିବ ନାହିଁ, ତେବେ ଆଗାମୀ ଦିନରେ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ତୀବ୍ର ଆନ୍ଦୋଳନ ସହ ରାଜରାସ୍ତା ଅବରୋଧ କରାଯିବ ବୋଲି ସଚେତନ କରିଛନ୍ତି ସ୍ଥାନୀୟ ଲୋକମାନେ। ଚୌଦ୍ୱାର ସୁବାସ ରାଉତଙ୍କ ରିପୋର୍ଟ, କଳିଙ୍ଗ 7 ନ୍ୟୁଜ୍।